ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦହି ବିଷୟରେ କଥା ହେବା। ଏବେ ତ ଶୀତଦିନ ଆସିଲାଣି, ଆଉ ଶୀତଦିନରେ ଦହି ସାଧାରଣତଃ ବସିନଥାଏ। ଏବେ ଆମେ କଥା ହେବା ଶୀତଦିନରେ ଦହିକୁ ଆମେ ଚଞ୍ଚଳ କେମିତି ବସେଇବା। କ୍ଷୀରକୁ ଫୁଟି ସାରିଲା ପରେ ନଖ ଉଷୁମ ଥିବା ସମୟରେ ଗୋଟେ ଜାଗାକୁ କାଢି ନେବା, ଯେଉଁଥିରେ ଆମେ ଦହି ବସେଇବା। ଏଇଥିରେ ଆମେ ଜୁଆ ଗୋଳେଇବା, ଜୁଆ ମାନେ କିଛି ଚାମଚ ଦହି, ଯେଉଁଟାକି ଫର୍ମେଣ୍ଟେସନ ହେବା ପାଇଁ ସାହାଯ୍ୟ କରେ। କ୍ଷୀରକୁ ଦହି କରିବାରେ ଦହିର ନିଶ୍ଚୟ ଆବଶ୍ୟକତା ଅଛି। ଏବେ ଆମେ ଦହିକୁ ଗୋଳେଇଦେଲେ, 2 ଚାମଚ ବା 3 ଚାମଚ ଦହି ଗୋଳେଇ ସାରିଲା ପରେ ଏହାକୁ ଆମେ ଘୋଡ଼େଇଦେବା। ଘୋଡ଼େଇ ସାରିକି ଆମେ ତାକୁ ଖରାରେ ରଖିଦେବା। ହଁ ଫ୍ରେଣ୍ଡସ୍, ଯଦି ଶୀତଦିନ ହେଇଛି ଦହି ଆପଣ ବସୁନି, ତାହେଲେ ଏଇ ଜାଗାଟାକୁ ଆପଣ ନେଇକି ଖରାରେ ଥୋଇଦିଅନ୍ତୁ, ଖରାରେ ଚଞ୍ଚଳ ବସିଯିବ। ଏବେ ଆମେ ପ୍ରେସର୍ କୁକର୍ ମଧ୍ୟରେ ବା ପ୍ରେସର୍ କୁକର୍ ଭିତରେ ହିଁ ରଖିକି ଆମେ ଦହି ମଧ୍ୟ ପାଇପାରିବା। ଯେମିତିକି ପ୍ରେସର୍ କୁକର୍ ଭିତରେ ଏଇ ଦହି ମିଶା କ୍ଷୀରକୁ ଆମେ ଏଠି ରଖିଦେଲେ, ତାକୁ ଘୋଡ଼େଇଦେଲେ ଏବଂ ପ୍ରେସର୍ କୁକର୍ ଢାଙ୍କୁଣୀ ବନ୍ଦ କରିକି ରୋଷେଇ ଘରେ ରାତି ଜାଗା ରଖିଦିଅନ୍ତୁ, ସକାଳକୁ ବସା ଦହି ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ କଥା ହେବା ଯେ କ୍ଷୀରକୁ ବିନା ଦହିରେ ବା ବିନା ଜୁଆରେ କେମିତି ଦହିରେ ରୂପାନ୍ତରିତ କରିବା। ମାନେ ବେଳେବେଳେ ଏମିତି ହୁଏ, କୁଆଡ଼େ ଯାଇଥାଏ ଆମେ ଏବଂ ଆସିଲା ବେଳକୁ ଆମ ପାଖରେ ଦହି ନଥାଏ, ତେବେ ଆମେ ଦହିକୁ ଆମେ କେମିତି ବନେଇବା ବିନା ଦହିରେ। ତେବେ ଚାଲନ୍ତୁ, କ୍ଷୀର ଏଠାରେ ନଖ ଉଷୁମ ଅଛି, 3ଟା ଜାଗାରେ ଆମେ କାଢି ନେଲେ, ଏଇ 3ଟା ଜାଗାରେ ଆମେ 3 ଉପାୟରେ ଦହି ତିଆରି କରିବା। ପ୍ରଥମ ଉପାୟ, ଶୁଖିଲା ଲଙ୍କା ବା ଡେମ୍ଫ ଥିବା ଶୁଖିଲା ଲଙ୍କାକୁ ଆମେ ବୁଡ଼େଇକି କ୍ଷୀରରେ ରଖିଦେବା, ସେଇଥିରେ ଆମେ ଦହି ପାଇପାରିବା। ଦ୍ୱିତୀୟ ଉପାୟରେ ଆମେ କଞ୍ଚା ଲଙ୍କା, ସେହିପରି ଭାବରେ ଡେମ୍ଫ ଥିବା କଞ୍ଚା ଲଙ୍କାରେ ମଧ୍ୟ ଆମେ ଦହି ପାଇପାରିବା। ଏବଂ ତୃତୀୟ ହେଲା ଲେମ୍ବୁ ଚିପୁଡ଼ିକି ଦହି ପାଇପାରିବା। ଏବେ ଆମେ ଏଇ 3ଟା ଯାକ ଜାଗାକୁ ଘୋଡ଼େଇକିନା ରାତି ଯାକ ରଖିଦେବା ଏବଂ ସକାଳକୁ ଦେଖିବା। ସକାଳ ହେଲାଣି, ଏବେ ଦେଖିବା ଆମେ 3ଟା ଯାକ ଜାଗା କ୍ଷୀର ଆମେ ଦହି ବସିଛି କି ନାହିଁ ଆମେ ଦେଖିବା। କଞ୍ଚା ଲଙ୍କା ଯେଉଁଥିରେ ଆମେ ପକେଇଥିଲେ ସେଇଟା ଆମର ବହଳା ହେଇସାରିଛି, ମାନେ ଦହି ବସିସାରିଛି। ଶୁଖିଲା ଲଙ୍କା ଯେଉଁଟାରେ ଆମେ ପକେଇଥିଲେ ସେଇଟା ମଧ୍ୟ ବସିସାରିଛି। ଏବେ ଆମେ ଦେଖିବା ଲେମ୍ବୁ ଯେଉଁଥିରେ ଚିପୁଡ଼ିଥିଲେ, ହଁ ଏଇଟା ମଧ୍ୟ ବସିସାରିଛି। ଏଇ ଦହିଟା ନର୍ମାଲ ଦହିଠୁ ଟିକେ ଟେଷ୍ଟରେ ଅଲଗା। ଏବେ ଆମେ ଏଇ ଦହିକୁ ବ୍ୟବହାର କରିକି କ୍ଷୀରରେ ପକେଇକି ଆମେ ନୂଆ ଦହି ପାଇପାରିବା। ତେବେ ଦେଖିଲେ ତ ବିନା ଦହିରେ ଆମେ କିପରି ଦହି ପାଇପାରିଲେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଶେୟାର୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ରହିଲି, ନମସ୍କାର।